ଏବେ ବି ଆସିଲା ବର୍ତ୍ତମାନର ବଡ଼ ସୂଚନା। 2 କୋଟି ଛୁଇଁଲା ଅର୍ପଣ ଅର୍ଥ। ଅର୍ପଣ ରଥରେ ସଂଗୃହୀତ ଅକ୍ଷତ ଅରୁଆ ଚାଉଳ ଗୁଆ ଓ ନଡ଼ିଆକୁ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରୁଛି। ବୁଧବାର ପ୍ରଥମ ଦିନରେ ଦେବଗଡ଼ ଓ ଜଗତସିଂହପୁର ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ଚାଉଳ ଓ ଗୁଆ ନଡ଼ିଆ ଆସିଥିବା ବେଳେ ଗୁରୁବାର ଦ୍ୱିତୀୟ ଦିନରେ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି ଭକ୍ତଙ୍କ ଭକ୍ତି ଅର୍ଘ୍ୟ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଟ୍ରକ୍ ଲାଗିବା ପରେ ଏହାକୁ ଗ୍ରହଣ କରୁଛି ପ୍ରଶାସନ। ପ୍ରଥମ ଦିନ ଆସିଥିବା କିଛି ଟ୍ରକରୁ ସବୁ ସାମଗ୍ରୀ ବାହାର କରାଯାଇ ପାରିନଥିଲା। ଗୁରୁବାର ତାହାକୁ ଖାଲି କରାଯାଇଥିବା ବେଳେ ନୂତନ ଭାବେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସି ପହଞ୍ଚିଥିବା ଏହି ସାମଗ୍ରୀ ଗୁରୁବାର ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ବାହାର କରାଯାଇ ନଥିବାରୁ ଶୁକ୍ରବାର ଖୋର୍ଦ୍ଧା ଜିଲ୍ଲାର ବଳକା ସାମଗ୍ରୀ ଗ୍ରହଣ କରାଯିବ ଏବଂ ଅନ୍ୟ କୌଣସି ଜିଲ୍ଲାରୁ ଅରୁଆ ଚାଉଳ ଗୁଆ ନଡ଼ିଆ ଆସିବ ନାହିଁ। ଶନିବାର ଠାରୁ ପୁଣି ତାଲିକା ଅନୁସାରେ ବିଭିନ୍ନ ଜିଲ୍ଲାରୁ ଏହି ଭକ୍ତି ଅର୍ଘ୍ୟ ପୁରୀ ଆସିବ ବୋଲି ଜଣାପଡ଼ିଛି। ସେହିପରି ଅର୍ପଣ ରଥରେ ସଂଗୃହୀତ ଭକ୍ତଙ୍କ ଦାନ ଅର୍ଥ ଶ୍ରୀମନ୍ଦିରକୁ ଆସୁଛି। ଗୁରୁବାର ସୁଦ୍ଧା ଏହି ଦାନ ଅର୍ଥ ପ୍ରାୟ 2 କୋଟି ଛୁଇଁଥିବା ଜଣାପଡ଼ିଛି। ପୂର୍ବରୁ ଏହି ଅର୍ଥ 22 ରୁ 25 ତାରିଖ ପର୍ଯ୍ୟନ୍ତ ଗ୍ରହଣ କରାଯିବ ବୋଲି ଘୋଷଣା କରାଯାଇଥିଲା। ଆଉ କେତେକ ଜିଲ୍ଲାରୁ ଆସିନଥିବାରୁ ପୁନଶ୍ଚ ଏହା ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ।